कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। अन्ना भवन्ति भूतानि पर्जन्यादनसम्भव। यज्ञाद्भवति पर्जन्यो यज्ञकर्मसमुद्भव। ଓଁ କ୍ଲି ଗ୍ଲୋ ଶ୍ୟାମ ମଙ୍ଗଳାୟ ନମ। ଏହି ମନ୍ତ୍ରକୁ ଯିଏ ସିଦ୍ଧ କରିଥାଏ ସେ ତା ଜୀବନରେ ସମସ୍ତ ଇଚ୍ଛା ଓ ଅଭିଳାଷକୁ ପୂରଣ କରିଥାଏ। ଓଁ ଶ୍ରୀ ହଂ କ୍ଲିଂ ଶ୍ରୀ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଶ୍ରୀ ଶ୍ରୀ ଶ୍ରୀ। ଏହି 23 ଅକ୍ଷର ଥିବା ମନ୍ତ୍ର ଯାହାର ଜୀବନରେ ସମସ୍ତ ବାଧାବିଘ୍ନକୁ ଦୂର କରିଦେଇଥାଏ। ଭଗବାନ ଶ୍ରୀକୃଷ୍ଣଙ୍କର ଆଉ ଗୋଟିଏ ମନ୍ତ୍ର ଓଁ ଶ୍ରୀ ନମଃ ଶ୍ରୀକୃଷ୍ଣାୟ ପରିପୂର୍ଣ୍ଣତମୟ ସ୍ୱାହା। ଆଉ ଥରେ ଓଁ ଶ୍ରୀ ନମଃ ଶ୍ରୀକୃଷ୍ଣାୟ ପରିପୂର୍ଣ୍ଣତମୟ ସ୍ୱାହା। ଏହା ହେଉଛି ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ମୂଳମନ୍ତ୍ର ଯାହାର ପ୍ରୟୋଗ କରି ଜଣେ ବ୍ୟକ୍ତି ତାର ଅଟକି ଯାଇଥିବା ଧନ ସମ୍ପତ୍ତିକୁ ପ୍ରାପ୍ତ କରିପାରିବ। ଏବଂ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣ ଆପଣଙ୍କର ଘରେ ସୁଖ ସମୃଦ୍ଧି ଭରି ଦେଇପାରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ। ଓଁ କ୍ରୁ କୃଷ୍ଣାୟ ନମ। ଓଁ କ୍ରୁ କୃଷ୍ଣାୟ ନମ। ଦେଖନ୍ତୁ ଏହା ହେଉଛି ଶ୍ରୀକୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ମୂଳମନ୍ତ୍ର ଯାହାର ପ୍ରୟୋଗ କରି ଜଣେ ବ୍ୟକ୍ତି ତା'ର ଅଟକି ଯାଇଥିବା ଧନ ସମ୍ପତ୍ତିକୁ ପ୍ରାପ୍ତ କରିପାରିବ। ଏବଂ ଏହି ମନ୍ତ୍ର ଜପ କରିବା ଦ୍ୱାରା ଆପଣ ଆପଣଙ୍କର ଘରେ ସୁଖ ସମୃଦ୍ଧି ଭରି ଦେଇପାରିବେ। ଓଁ ଗୋକୁଳନାଥାୟ ନମ। ଏହି ମନ୍ତ୍ରରେ ମଣିଷ ଜୀବନରେ ଅନେକ ମହତ୍ଵ ରହିଛି ଏବଂ ଏହି ମନ୍ତ୍ର ଦ୍ୱାରା ଅପାର ଧନ ପ୍ରାପ୍ତି ହେଇପାରିବ। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଭକ୍ତବନ୍ଧୁମାନେ, ଯାହା ସବୁ ମନ୍ତ୍ର ଆଲୋଚନା କରାଗଲା ତାହାକୁ ଆପଣମାନେ ହୃଦୟ ମଧ୍ୟରୁ ଜପ କରନ୍ତୁ ସନ୍ଧ୍ୟାବେଳେ। ଏବଂ ଦୟାକରି ଯଦି ଭିଡ଼ିଓଟି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀକୃଷ୍ଣ, ଜୟ ଜୟ ଶ୍ରୀକୃଷ୍ଣ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଶ୍ରୀ ଜଗନ୍ନାଥ।